ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। ଆଜି ତ ସୋମବାର ସାଙ୍ଗମାନେ। ଏଇ ଶୀତ ଦିନ ତ ପ୍ରାୟ ଶିମ୍ବ ମିଳେ ଆଉ ବାକି ବହୁତ ପନିପରିବା ମିଳେ। ଶିମ୍ବଟା ବହୁତ କାଁ ଭାଁ ମିଳେ, ଶୀତ ଦିନେ ହିଁ ମିଳେ। ଆଉ ସାଙ୍ଗମାନେ, ଦେଖନ୍ତୁ, ଶିମ୍ବ ରାଇ କରିବାକୁ ଯାଉଛି। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ କହିପାରିବିନି, ଆମମାନଙ୍କୁ ତ ବହୁତ ଭଲ ଲାଗେ। ଆଉ ଏଇଠି ନେଇଯାଇଛି ସାଙ୍ଗମାନେ ଗୋଟେ ଗୋଟେ ପିଆଜ ଆଉ ଛୋଟ ଟମାଟୋ, ଏଠି ସୋରିଷ ଆଉ ଇଏ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ହଳଦୀ ପକେଇକି ମୁଁ ତାକୁ ବାଟି ଦେଇଛି। ଏଠି ସାଙ୍ଗମାନେ ସୋରିଷ ନେଇଛି। ଏବେ କ'ଣ କରିବା ସାଙ୍ଗମାନେ? ଆମେ ଆକୁ ସୋରିଷଟାକୁ ଟିକେ ନାକୁ ପକେଇବା। ତାଙ୍କର ରାଗ ଅନୁସାରେ ଆପଣ ଲଙ୍କା ନେବେ। ମୁଁ ଯେହେତୁ ଏଥିରେ ନେଇଛି ଲଙ୍କା, କଞ୍ଚା ଲଙ୍କା, ମୁଁ ଗୋଟାଏ ଶୁଖିଲା ଲଙ୍କା ପକାଉଛି, ଯେହେତୁ ବାସ୍ନାଟା ଆସିବ। ସ୍ଲୋ ଆଞ୍ଚ କରିଦେଇଛି, ତେଲଟା ଆଗ ଗରମ କରିଦେଇଥିଲି। ଦେଖନ୍ତୁ, ମାନେ ସୋରିଷଟା ଫୁଟିଗଲାଣି। ଏବେ କ'ଣ କରିବା? ଆମେ ପିଆଜଟା ଆଡ଼୍ କରିବା। ଆମର ସାଙ୍ଗମାନେ ରୋଷେଇ କରି ଭାତଟା ବି ହେଇଗଲାଣି। ଦେଖନ୍ତୁ, ଭାତ ହେଇଗଲାଣି। ଆଉ ଏଠି କୋବି ଭଜାଟା ଦେଖନ୍ତୁ, କୋବି ଭଜା ଆଉ ଏଠି ଡାଲିଟା। ଆଉ ସୋମବାର ଯେହେତୁ ସାଧା। ପିଆଜ ଟିକେ ଭାଜିବାକୁ ଦେବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଶିମକୁ ନେଇଛେ, ଶିମ ଗୋଟେ, ଆଳୁ ଆଉ ଗୋଟେ ଛୋଟ ବାଇଗଣ ସାଙ୍ଗମାନେ ନେଇଛି, ଯେହେତୁ ରାଇ କରିବି। ଆପଣ ଶିମ ଭଜା ବି କଲେ ବି ହେବ, ମୁଁ ରାଇ ଟିକେ କରିବାକୁ ଚାହୁଁଛି ଏଠି। ଆଉ ସାଙ୍ଗମାନେ ଫୁଟିବ ଚଟଚଟ ହେଇକିନା ଏ ତେଲ ପୁରା, ପାଣିଟା ଫୁଟିବ। ପାଣିଟା ଅଛି ତ ଚଟଚଟ ଅଛି। ଏବେ 2 ମିନିଟ୍ ଖଣ୍ଡେ ଭାଜିବାକୁ ଦେବା। ତାହେଲେ ଟମାଟୋ ମୁଁ ଆଡ଼୍ କରିଦେଉଛି। ଟିକେ ସ୍ଲୋ ଆଞ୍ଚ ସାଙ୍ଗମାନେ ଭାଜିବେ, ତାପରେ ଦିନକୁ ହାଇ ଆଞ୍ଚ ଦେବେ। ଶୀତଦିନେ ସାଙ୍ଗମାନେ ବହୁତ ଗ୍ରୀନ୍ ପରିବା ମିଳେ। ଆଉ ଖରାଦିନେ ତ ମିଳେନି, ଏ ଜିନିଷ ମିଳେନି। ଶୀତ ଦିନେ ହିଁ ଏ ଜିନିଷ ମିଳେ। ସାଙ୍ଗମାନେ ଭାଜିଗଲାଣି। ଏବେ ଆମେ କ'ଣ କରିବା? ଯେ ମସଲାଟାକୁ ମାନେ ଲୁଣ ପକାଇଦେଇ ସାଙ୍ଗମାନେ ଦେଖନ୍ତୁ, ମସଲାଟାକୁ ତାପରେ କ'ଣ ପକାଇଦେବା। ମୁଁ ଆପଣମାନେ ପାଣି ଦେବେନି, ତାକୁ ସ୍ଲୋ ଆଞ୍ଚରେ ମାନେ ଘୋଡ଼େଇ ଦେବେ, ସେ ଆପେ ହେଇଯିବ। ପାଣି ଦେଲେ କ'ଣ ହେବ? ଶିମ ଯେହେତୁ ମାନେ ଇଏ ଜିନିଷଟା, ସେ ପାଣିଚିଆ ଲାଗିବ। ଆପଣ ସ୍ଲୋ ଆଞ୍ଚରେ ମାନେ ଘୋଡ଼େଇ ଦେବେ, ସେ ଆପେ ହେଇଯିବ। ମସଲା ସିଝିଯିବ, ଇଆଡ଼େ ଶିମ୍ବ ବି ସିଝିଯିବ। ମୁଁ ବେଶୀ ଘାଣ୍ଟୁନି ସାଙ୍ଗମାନେ, ସୋରିଷ ମସଲାଟା ପିତା ହେଇଯିବ। ମୁଁ ଆକୁ କ'ଣ କରିବି? ଘୋଡ଼େଇ ଦେଉଛି। 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଉଛି ସ୍ଲୋ ଆଞ୍ଚରେ। ସାଙ୍ଗମାନେ, ମୁଁ ଆପଣଙ୍କୁ 10 ମିନିଟ୍ କହିଲି, 10 ମିନିଟ୍। ଦେଖନ୍ତୁ ସାଙ୍ଗ, ଶିମ୍ବ ରାଇଟା ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଗାଁ ଗହଳି ତ ଏଇଟା ମିଳିବ, ଟାଉନ୍ ମାନେ କେତେଟା ମିଳେନି। ଟାଉନ୍ ଯେଉଁ ଭାଇମାନେ ରହୁଛନ୍ତି, ସେମାନେ ତ ପ୍ରାୟ ଭଡ଼ା ରହୁଛନ୍ତି। ଆଉ ଯେଉଁମାନେ ବି ଘର କରିଛନ୍ତି, ତାଙ୍କର ଜାଗା ନାହିଁ, ଆଉ ଶିମ୍ବ ଲଗେଇବେ କେଉଁଠି? ଆଉ ଆମର ତ ଶିମ୍ବ ରାଇ ସାଙ୍ଗମାନେ ଦେଖ ରେଡ଼ି ହେଇଗଲା। ଆପଣମାନେ ଖାଆନ୍ତୁ, ୟାର ମଜା ଉଠାନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲୁକ୍ଟା କେତେ ସୁନ୍ଦର ହେଇଛି। ଆପଣ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।